କପାଳରେ ଯଦି ଲେଖିଛୁ ରେ ଜଗା ଜୀବନଟା ଦୁଃଖ ମୋର ଆଖିର ଲୁହକୁ ଓଠରେ ପିଇ ମୁଁ ମେଣ୍ଟି ଦେବି ଭୋକ ମୋର ସୁଖ ବୋଲି ଗୋଟେ କଣ ଅଛି ରେ ଆଜି ଯାଏ ଜାଣିଲିନି ଦୁଃଖର ବୋଝକୁ ଏତେ ଯେ ଲଦିଛୁ ହସି ଟିକେ ପାରିଲିନି ତୁ ହେଲୁ ବଡ଼ ଦିଅ ମୁଁ ତୋର କେହି ନୁହଁ ସେଥିପାଇଁ ଜାଳୁ ମତେ ଦେଇ ଦୁଃଖର ନିଆଁ ତୋ ପାଇଁ ଗଢ଼ିଛୁ ସୁନା ଦେଉଳ କାଳିଆ ମୋ ପାଇଁ ଗଢ଼ିଛୁ ଦର ଭଙ୍ଗା କୁଡ଼ିଆ ତୋ ପାଇଁ ଗଢ଼ିଛୁ ସୁନା ଦେଉଳ କାଳିଆ।